ଟିକେ ବାରା ଏଇ ଭାଲୁ ଗୁଡାକୁ ଟିକେ ଡର ଲାଗୁଛି ଆଉ କିଛି ଶୁଣୁଲୋ ଭାଇ ଶୁଣୁଲୋ ଭାଇ ଡର ଲାଗୁଛି ମାନେ ଏଟା ଦେଖ ଡେଙ୍ଗେଶୁଣି ରାସ୍ତା କୁମୁସିର। ନମସ୍କାର ହର ହର ମହାଦେବ। ତମାନେ ତ ଦିନ ଜାଣିଥିବେ ଏଇ ଦିନକା ଧାନ ସିଜିନ ଚାଲିଛି ତ ମୁଁ ଗୁଟି ପାଇଁ ଆସିଛି ଭାଇ ଜଙ୍ଗଲଟା ଡର ଲାଗୁଛି ତ ଭାଇ ତମାନେ ଗୁଟି ଜାଣିଥିବ ତ ମାନେ ଯୋଉଟା ସୋଲାର ତାର ଦେଇଛି ଗୁଟି ସେ ଗୁଟି ମୁଁ ହାଣି ଆସିଛି ତ ଦେଖିପାରୁଥିବେ ତ ଜଙ୍ଗଲଟା ସେ ଜଙ୍ଗଲ ଭିତରୁ ହାଣିବାକୁ ପଡ଼ିବ ପଶିକିନି ତ ଏଇଟା ରାସ୍ତା କାନ୍ଥରେ ମୁଁ ଠିଆ ହେଇଛି ମାନେ ଏଇଟା ଦେଖ ଡେଙ୍ଗେଶୁଣି ରାସ୍ତା କୁମୁସିର ଡେଙ୍ଗେଶୁଣି ରାସ୍ତା ତ ଏଇ ଜଙ୍ଗଲ ମଝିକି ଆସିଛି ହାଣି ଦେଖାଯାଉ କେତେ ଗୁଟି ମୁଁ ହାଣୁଛି। ଏ ଦେଖ ଭାଇ ମାନେ ଜଙ୍ଗଲ ଭିତରେ ପଶିନି ମେରା ହାଣୁଛି ଭାଇ ଡର ଲାଗୁଛି ତଥାପି ହାଣିବାକୁ ପଡୁଛି ଦେଖି ଦୁଖାଇନି କାହିଁକିନା ଟିକେ ବାରା ଏଇ ଭାଲୁ ଗୁଡାକୁ ଟିକେ ଡର ଲାଗୁଛି ଆଉ କିଛି ନାହିଁ ଭାଇ ତଥାପି ହାଣିନି ମେଞ୍ଚେ ହବର ଯାହେଲେ ହାଣି ନେବାକୁ ପଡ଼ିବ ତ ଡର ଲାଗୁକି ଯାହା ଲାଗୁ। ଏଇ ଦେଖ କୋଉଟା ଖତରନାକ ଜଙ୍ଗଲଟା ଶୁଲୁଲୋ ଭାଇ ଶୁଲୁଲୋ ଭାଇ ଡର ଲାଗୁଛି ତଥାପି ମେରା ହାଣା ଚାଲିଛି ଡରି ଡରି ହାଣିବାକୁ ପଡୁଛି ଆଉ ଭାଇ ଏକେଲା ଆସିଛି ତ ଦେଖ ଯେମିତି ଭାଇ ଦେଖିପାରୁଥିବେ ମୁଁ ଜଙ୍ଗଲ ଭିତରୁ ତ ପଳେଇ ଆସିଛି ଦେଖ ଭାଇ କେତେ ଗୁରା ହାଣି ଦେଇଛି ମାନେ ପ୍ରବଳ ଲୋଡ଼ିଂ କରିଦେଇଛି ନା ପଳେଇବା ଆଉ ଲୋଡ଼ିଂ କରିଦେଇଛି ଭାଇ ପଳେଇବା ଯେମିତି ଦେଖିପାରୁଥିବେ ଗୁଟି ଗୁଡ଼ାକ ଧରିକି ଯାଉଛି ତ ମୋ ପଛପଟେ ଦେଖ ଲୋଡ଼ିଂ କରିଦେଇଛି ତ ଭାଇ ମୋ ସାଇକେଲରେ ମୋର ଆମେ ଯାଉଛୁ ଦେଖ ରାସ୍ତାରେ ଭାଇ ଦେଖ ବିଲରେ ମାନେ କେମିତି ଧାନ ଚାଷ ହୁଏ ତମମାନଙ୍କୁ ତ କହିବି ତ ଧାନ ସିଜିନ୍ ଚାଲିଛି ଦେଖିପାରୁଥିବେ ଲୋକେସନଟା ଦେଖ ମାନଙ୍କ ଭଳିଆ ତ ଏଇ ଜାଗାରେ ମାନେ ଦେଖ ଏଇ ଏରିଆଟାକୁ ରାଉଣ୍ଡ କରିବାର ଅଛି ଏଇ ମାନେ ଗୁଟି ଗୁଡ଼ାକ ତ ଏବେ ନାହିଁ ତ ଧାନ ଗୁଡ଼ାକ ହେଇସାରିଲା ପରେ ବିଡ଼ା ବୁଡ଼ି ସରିଲା ପରେ ଯେଉଁ କଥା ଆଉ ସୋଲାର ସବୁ ଚାରିପଟେ ଟାଣା ଯିବ କାହିଁକିନା ବାରା ସବୁ ନହେଲେ ନଷ୍ଟ କରିଦେବେ ଗୁଡ଼ାକ ଧାନ ଗୁଡ଼ାକ ତ ଏଇ ଖୁଣ୍ଟି ଗୁଡ଼ାକ ମୁଁ ସେଇଥିପାଇଁ ଆଣିଛି ତ ଦେଖିପାରୁଥିବେ ତ ଏଇ ଚାରିପଟେ ମୋତେ ବୁଲେଇବାର ଅଛି।